ବନ୍ଧୁ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଶାନ୍ତିରେ କଟାଇବା ପାଇଁ ଲୋକେ ବାହାରେ ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଯେଉଁ ସ୍ଥାନକୁ ବୁଲିବାକୁ ଯିବେ ସେଠାକାର ନୀତି ନିୟମ ବା କାନୁନ ବିଷୟରେ ଯଦି ଜାଣିନଥିବେ ତେବେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏପରିକି ଜରିମାନା ମଧ୍ୟ ଗଣିବାକୁ ପଡ଼ିବ। ଜାଣନ୍ତୁ ଏପରି କିଛି ନିୟମ ସମ୍ପର୍କରେ। ଦର୍ଶକ ବନ୍ଧୁ, ବାର୍ସିଲୋନାର ସମୁଦ୍ର ବେଳାଭୂମି ବୁଲିବାକୁ ଗଲେ ସୁଇମିଂ ସୁଟ୍ ପିନ୍ଧି ଯିବା ପାଇଁ ବାରଣ ରହିଛି। ଏପରିକି ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ସାର୍ବଜନୀନ ସ୍ଥାନରେ ମଧ୍ୟ ସୁଇମିଂ ସୁଟ୍ ପିନ୍ଧି ପାରିବେ ନାହିଁ। ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ ସହରକୁ ଅଧିକାଂଶ ପର୍ଯ୍ୟଟକ ଆସିଥାନ୍ତି। ଯଦି ଅର୍ଦ୍ଧଲଗ୍ନ ଅବସ୍ଥାରେ ଏଠାକୁ ଆସିବେ ତେବେ 1000 ପାଉଣ୍ଡ ଜରିମାନା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିପରି ପର୍ତ୍ତୁଗାଲ ସମୁଦ୍ର ଭିତରେ ପରିସ୍ରା କଲେ ଦଣ୍ଡିତ ହେବାକୁ ଥିଲାବେଳେ ଜାପାନରେ ଆଲର୍ଜି ସୃଷ୍ଟି କଲା ପରି ଔଷଧ ପ୍ରତି କଟକଣା ରହିଛି। ତେଣୁ ଏଠାକୁ ଯିବାକୁ ହେଲେ ଥଣ୍ଡା କିମ୍ବା ଜ୍ୱର ଔଷଧ ନେଇ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଏହିପରି